ହ୍ୱିଲ୍ ଚେୟାର ପାଲଟିଛି ସାହାରା। ନିଜ ମା ଆଉ ଝିଅଙ୍କ ସହାୟତା ଫଳରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରୁଛନ୍ତି ହୃଷିକେଶ। ହୃଷିକେଶ ଏଭଳି ନଥିଲେ, ସେ ଥିଲେ ଜଣେ ଟ୍ରକ୍ ଡ୍ରାଇଭର, ଗାଡ଼ି ଚଳାଇ ପୋଷୁଥିଲେ ପରିବାର। ହେଲେ 1992 ମସିହାରେ ଏକ ଦୁର୍ଘଟଣା ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଦେଇଛି। 2 ବର୍ଷ ମେଡିକାଲରେ ଚିକିତ୍ସିତ ହୋଇ ସେ ସିନା ବଞ୍ଚିଯାଇଛନ୍ତି, କିନ୍ତୁ ଅଚଳ ହୋଇଯାଇଛି ଅଣ୍ଟା ତଳର ଶରୀର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରିପାଳ ପଞ୍ଚାୟତ ନବରଙ୍ଗପୁର ଗାଁର ହୃଷିକେଶ କିନ୍ତୁ ମାନିନାହାନ୍ତି ହାର। ଶରୀରର ଅଧା ଅଚଳ ସତ୍ତ୍ୱେ ପରିବାରର 8 ପ୍ରାଣୀ କୁଟୁମ୍ବଙ୍କ ଆହାର ପାଇଁ କାନ୍ଧକୁ ନେଇଛନ୍ତି ଦାୟିତ୍ୱ। ହାତରେ ପ୍ୟାଡେଲ ମାରି ଏକ 3-ଚକିଆ ସାଇକେଲରେ ହୃଷିକେଶ ଘର ଘର ବୁଲି ସଉଦା ବିକ୍ରି କରୁଥିବା ଗ୍ରାମବାସୀଙ୍କ ମନରେ ସୃଷ୍ଟି କରିଛି ଅନୁକମ୍ପା। ଜଣେ ଗ୍ରାମବାସୀ ଦିବ୍ୟାକର ଦାସ କହନ୍ତି, ହୃଷିକେଶକୁ ଆର୍ଥିକ ସହାୟତା ମିଳିପାରିଲେ ସେ ଏଭଳି ଅବସ୍ଥାରେ ନ ବୁଲି ଗୋଟିଏ ଜାଗାରେ କରିପାରନ୍ତେ ବ୍ୟବସାୟ। ହୃଷିକେଶ କହନ୍ତି, ଏହି ବ୍ୟବସାୟରୁ ମେଣ୍ଟାଇ ହେଉନି ଘରର ଆବଶ୍ୟକତା, ହାତରେ ପ୍ୟାଡେଲ ମାରି ଅଧିକ ବେପାର କରିପାରୁନି, ମୋର ଦୁଃଖ ଦୂର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଠାକୁରଙ୍କ ଆଶିଷରୁ ଏଇ ଗାଡ଼ି ଖଣ୍ଡେ ମୋତେ ମିଳିଲା। ଏ ଗାଡ଼ି ଖଣ୍ଡେ ମିଳିଲା ପରେ ଦୋକାନମାନଙ୍କଠୁ କିଛି ବାକି ବୁକରେ ଆଣିକି ଗାଁ ଗହଳ ବୁଲିକି ବେପାର କରେ। ବେପାର କଲେ ମଧ୍ୟ କ'ଣ, ଗାଁ ଗହଳ ବେପାର ଯାହା ଯେତିକି ସମସ୍ତଙ୍କର ସ୍ନେହ ଯାଉଛି, ସମସ୍ତେ ମୋଠୁ ନିଅନ୍ତି ଏବଂ ଭଲ ପାଆନ୍ତି ସମସ୍ତେ। ହେଲେ ବି ଘରେ ଯେତିକିଟା ପ୍ରୟୋଜନ ସେଇଟା ଏଥିରେ ମେକଅପ୍ ହୋଇପାରୁନି, କାରଣ ହାତ ପେଡ଼ଲ ଗାଡ଼ି ଅଧିକା ଲୋକ ରନିଂ କରିପାରୁନି, ଅଧିକା ଦୂର ଯାଇପାରୁନି, ତେଣୁ କିଛି ସମସ୍ୟା ହେଉଛି। ଆଉ ଯଦି ସେ ଗଭର୍ଣ୍ଣମେଣ୍ଟରୁ ମୋତେ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ମୁଁ ବେପାର ଟିକିଏ ଅଧିକା କରିପାରନ୍ତି ଏବଂ ଭଲ ଗାଡ଼ି ଖଣ୍ଡରେ ଅଧିକା ଟିକିଏ ଦୂର ଯାଇପାରନ୍ତି। ଏଇ ହୃଷି ଭାଇଟି ଆଜିକି 30-35 ବର୍ଷ ହେଲା ବହୁତ କଷ୍ଟରେ ତା'ର ଅଣ୍ଟା ପାଖରୁ ଯାହା ଜୀବନଟି ଉପରକୁ ଅଛି, ଗୋଡ଼ ପାଖରୁ ଟୋଟାଲ ସେ ଚାଲି ବୁଲି ପାରୁନି। ଏଇ 3-ଚକିଆ ସାଇକେଲଟିରେ ସଉଦା ଟିକିଏ ଧରିକିନି ପ୍ରତ୍ୟେକ ଘରେ ଘରେ ଆଣିକି ଦେଉଛି, ସେଇଥିରୁ ଯାହା ଚାଉଳ ମୁଠେ କି ଧାନ ମୁଠେ ପାଉଛି ସେଇଥିରେ ନେଇକି ତା ଘର ପରିବାର ଚଳାଉଛି। ପରିବାରଟି ବହୁତ କଷ୍ଟରେ ଚଳୁଛନ୍ତି, ତାକୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ସିଏ ଏଠି ଦୋକାନ ଖଣ୍ଡେ କରି ଟିକିଏ ବସିକିନି ଯଦି ସଉଦା ଟିକିଏ ବିକ୍ରି କରିପାରନ୍ତା ତାହେଲେ ତା ଜୀବନଟି ସାର୍ଥକ ହୁଅନ୍ତା। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି। ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ ଅଭିମୁଖେ ଗଡ଼ି ଚାଲିଛି ହୃଷିକେଶଙ୍କ ପ୍ୟାଡେଲ ମରା 3-ଚକିଆ ସାଇକେଲ। ସାଇକେଲରେ ଝୁଲୁଛି ଏକାଧିକ ବ୍ୟାଗ୍, ବ୍ୟାଗ୍ରେ ରହିଛି ତେଲ, ଲୁଣ, ହଳଦୀ, ସର୍ଫ, ସାବୁନଠାରୁ ଆରମ୍ଭ କରି ଯାବତୀୟ ସଉଦା। ହୃଷିକେଶଙ୍କ ସାଇକେଲ ଗାଁ ଦାଣ୍ଡରେ ପହଞ୍ଚିବା ପରେ ଗୃହିଣୀମାନଙ୍କ ଭିଡ଼ ଜମେ। ହୃଷିକେଶଙ୍କ ଦ୍ୱାର ମୁହଁରେ ସଉଦା ଯୋଗାଣକୁ ପସନ୍ଦ କରନ୍ତି ଗ୍ରାମବାସୀ। ଜଣେ ଗୃହିଣୀ କହିଛନ୍ତି ଯେ ହୃଷିକେଶଙ୍କ ଦୁଃଖ ଓ ତାଙ୍କର ବ୍ୟବହାର ଦେଖି କିଛି କିଣିବାକୁ ନଥିଲେ ବି ଆମେ କିଣୁ। ଆଉ ଜଣେ ଗୃହିଣୀ କହନ୍ତି, ଘର ପାଖରେ ସବୁ ପ୍ରକାରର ସଉଦା ଠିକ୍ ଦରରେ ଦେଉଥିବାରୁ ସବୁ ଜିନିଷ ତାଙ୍କଠାରୁ ହିଁ କିଣିଥାଏ। ଲୋକଙ୍କ ଏଭଳି ଶ୍ରଦ୍ଧା ଓ ସ୍ନେହ ହୃଷିକେଶଙ୍କ ବ୍ୟବସାୟକୁ ଶକ୍ତି ଦେଇଛି। ଛୁଆ ବାବୁ ତାଙ୍କର ସବୁବେଳେ ଆମ ଘରଦ୍ୱାରକୁ ଆସନ୍ତି, ଏମିତି ରାସ୍ତାରେ ଯାଆନ୍ତି, ତାଙ୍କର ତ ଗୋଡ଼ ଖରାପ, ତେଣୁ କରି ଆମ ଘରଦ୍ୱାରକୁ ଯାଇପାରନ୍ତିନି। ଏଇ ରାସ୍ତାରେ ସେ ହୋଲିସ୍ କେୟାରରେ ବସିକି ଆମକୁ ତେଲ, ସଉଦା, ଲୁଣ, ଖାଇବା ଜିନିଷ ପ୍ରତ୍ୟେକ ଜିନିଷ ଦିଅନ୍ତି, ଥିଲା ନଥିଲା ବି ଦିଅନ୍ତି, ଆଜି ନଦେଲେ କାଲି ଦେବ କହିକି ଯାଚିକି ମା ନିଅ କହିକି ଭଲ ରେଟ୍ରେ ଦିଅନ୍ତି ବି। ଆମର ତ ପୁଅ ପିଲାମାନେ ପଦାକୁ ଯାଇ ଖଟିବାକୁ ଯାଇଥାନ୍ତି, ସେମାନେ ଆଣିକି ଆମ ଘରେ ବାହାରି ଦେଇଯାଆନ୍ତି, ଆମେ ତେଲ ସଉଦା ଆମେ ଦୋକାନକୁ ବାଟେ ନ ଯାଇକି ଆମ ଘରେ ଜିନିଷ ଆମେ ରଖୁ। ଦିବ୍ୟାଙ୍ଗ ହୋଇ ମଧ୍ୟ ଜୀବନ ଯୁଦ୍ଧରେ ହାର ମାନନ୍ତି ହୃଷିକେଶ। ଗାଁ ଗାଁ ବୁଲି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଘସିପୁର ଅବିନାଶ ପ୍ରତି ଅର୍ଗସ୍ ନ୍ୟୁଜ୍।